ତ ଦର୍ଶକ ବନ୍ଧୁ, ଏବେ ଏବେ ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ବ୍ୟାଡ଼ ନ୍ୟୁଜ୍ ବା ଦୁଃଖ ଖବର। ଖବରଟି ଏଇଆ ଯେ ଏହି ମହିଳାମାନଙ୍କୁ କେବେ ବି ମିଳିବନି ଆଦମ ସୁଭଦ୍ରା ଯୋଜନା ଟଙ୍କା। ଖବର ଏଇଆ ଯେ ଏଥର ଦଶହରାରେ ଏମାନଙ୍କୁ ବି ଏଥର ମିଳିବନି ଏହି ସୁଭଦ୍ରା ଯୋଜନା ଟଙ୍କା। ଆପଣଙ୍କର ଏହିସବୁ ବ୍ୟାଙ୍କରେ ଖାତାକୁ ଆସିବନି କେବେ ବି ସୁଭଦ୍ରା ଯୋଜନା ଟଙ୍କା। ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଏହି ମହିଳାମାନେ ପାଇପାରିବନି କେବେ ବି ସୁଭଦ୍ରା ଯୋଜନା ଟଙ୍କା। ତ ଦର୍ଶକ ବନ୍ଧୁ, ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆମ ମୁଖ୍ୟମନ୍ତ୍ରୀ କ'ଣ ଇନଫର୍ମେସନ୍ ଦେଇଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଏଥର ଦଶହରାରେ ବି ମିଳିବନି ଯାହାକି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା। ଏଇଟା ହେଉଛି ସବୁଠୁ ବଡ଼ ବ୍ୟାଡ୍ ନ୍ୟୁଜ୍ ଯାହାକି ସରକାର ଆମ ନୂତନ ସରକାର ମୋହନ ଶର୍ମା ଆଜି ଦେଇଛନ୍ତି ଅପଡ଼େଟ୍, ଯାହାକି ଏହି ହିତାଧିକାରୀମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। ଯାହାକି ତିନି ଦିନ ପରେ ମିଳିବାକୁ ଥିବା ସୁଭଦ୍ରା ଯୋଜନା ଟଙ୍କା ଲିଷ୍ଟରେ ନାମ ହିଁ ଏମାନଙ୍କର ନାହିଁ, ଯାହାକି ମହିଳାମାନଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ବ୍ୟାଡ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ କିଛି ମାନଦଣ୍ଡ ପୂରଣ କରିବାକୁ ହେବ, ଯାହା ବାଧ୍ୟତାମୂଳକ ବା ଜରୁରୀ। ଯାହାକି ଯେଉଁ ହିତାଧିକାରୀମାନେ ମାସକୁ 1500 ଏବଂ ବର୍ଷକୁ 18000 ଟଙ୍କା ସରକାରୀ ସହାୟତା ପାଉଥିଲେ, ତ ସେମାନଙ୍କୁ ହିଁ ମିଳିବନି ଏହି ସୁଭଦ୍ରା ଯୋଜନା ଟଙ୍କା, ବା ଅଯୋଗ୍ୟ ବୋଲି ସେମାନେ ବିବେଚିତ ହେବେ। ତା ସହିତ କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେନି ଏହି ସୁଭଦ୍ରା ଯୋଜନା ଟଙ୍କା। ଯାହାକି ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ, ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି ବୋଲି ସରକାର ଆଗରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଥିଲେ। ତା ସହିତ ଯେଉଁ ପରିବାରରୁ ଯାହାକି ସଦସ୍ୟ ଚାକିରିରେ ନିୟୋଜିତ ଥିବେ ତ ସେମାନଙ୍କୁ ମିଳିବନି ଯାହାକି ସୁଭଦ୍ରା ଯୋଜନା ଟଙ୍କା। ଯାହାକି ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଓ ପରିବାରର କେହି MLA କିମ୍ବା MP ହୋଇଥିଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ବୋଲି ସୂଚନା ଆସିଛି। ଯାହାକି ଆଗକୁ ମଧ୍ୟ ଆସିଛି, ଆୟକର ଦେଉଥିବା କୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର କରୁଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ, ଯାହାକି ଏହି ସୁଭଦ୍ରା ଯୋଜନା ସେମାନେ ପାଇପାରିବେ ନାହିଁ। ତା ସହିତ ପଞ୍ଚାୟତ କିମ୍ବା UELBର ଜନପ୍ରତିନିଧି ହୋଇଥିଲେ ଜଣେ ହିତାଧିକାରୀଙ୍କ ନାମ ସୁଭଦ୍ରା ଯୋଜନା ତାଲିକାରୁ କଟାଯିବ। ଯାହାକି ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ପାଇଁ ଜରୁରୀ ବା ବାଧ୍ୟତାମୂଳକ। ଯଦି କୌଣସି ବ୍ୟକ୍ତି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି ତେବେ ତୁରନ୍ତ ଲାଭର ସମାପ୍ତ କରିଦିଆଯାଉଥିବା, ଯାହାକି ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଶର୍ମା ଆଜି ଟର୍ମ ଆଣ୍ଡ କଣ୍ଡିସନରେ ଯାହାକି ଲେଖିଛନ୍ତି ସୁଭଦ୍ରା ଯୋଜନାରେ। ତ ଯାହାକି ଯଦି ଅନୁମୋଦିତ ହିତାଧିକାରୀମାନେ ଦୁର୍ଭାଗ୍ୟଜନକ ଘଟଣାରେ ମୃତ୍ୟୁ ଘୋଷିତ ହୁଅନ୍ତି ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିର ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇପାରିବ ନାହିଁ, ଏହା ମଧ୍ୟ ସୂଚନା ଦେଇଛନ୍ତି। ଯାହାକି ଯଦି କୌଣସି ସୁଭଦ୍ରା ମହିଳା ମରିଯାଆନ୍ତି ଦୈବ ଦୁର୍ଭାଗ୍ୟ ଯିଏକି ଆକସ୍ମିକ ଭାବରେ, ତାହେଲେ ତାଙ୍କ ପରିବାର କାହାକୁ ସେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବନି କି ସେ ଟଙ୍କା ଆଉ କାହା ନାଁରେ ଟ୍ରାନ୍ସଫର୍ ହୋଇପାରିବନି କି କେହି ପାଇବନି, ସେ ଟୋଟାଲ୍ ସେ ସୁଭଦ୍ରା ଯୋଜନାର ନାଁ ଡିଲିଟ୍ କରିଦିଆଯିବ ବୋଲି ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଆପଣ ଭିଡ଼ିଓଟିକୁ କେଉଁ ଡିଷ୍ଟରୁ ଦେଖୁଛନ୍ତି ଦୟାକରି ଆପଣଙ୍କ ଡିଷ୍ଟର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ହିତାଧିକାରୀଙ୍କ ପାଇଁ ଯାହାକି ସୁଭଦ୍ରା ଯୋଜନା ଗୋଟେ ଯେଉଁ ବ୍ୟାଡ଼ ନ୍ୟୁଜ୍ଟି ଆସିଛି ଆପଣମାନେ ଜାଣିପାରିଥିବେ। ତ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୋନନା ମଣ୍ଡେଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ସବୁ ଘଣ୍ଟିକୁ ଅଲ୍ ଦେବ, ଆଉ ଭିଡ଼ିଓଟାକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ଏହି ଟର୍ମ ଆଣ୍ଡ କଣ୍ଡିସନ ବାଦ ପଡ଼ି ସୁଭଦ୍ରା ଯୋଜନା ପକାଇଛନ୍ତି ସେମାନେ ଆଗୁଆ ସଚେତନ ହୋଇଯିବେ, ଆଉ ତା ସହିତ ଯାହାକି ମାନେ ସରକାରଙ୍କର ଗାଇଡ଼ଲାଇନ୍ ବିଷୟରେ ସେମାନେ ଆଗକୁ ଯେଉଁମାନେ ପକାଇବାକୁ ଯାଉଥିବେ ସେମାନେ ବି ସଚେତନ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ସଚେତନତା ହିଁ ଯାହାକି ସମସ୍ତଙ୍କର ଉପଦେଶ ହିଁ ପାଲଟିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର୍, ବାଏ ବାଏ, ଜୟ ଜଗନ୍ନାଥ।